ଆସନ୍ତା 15 ତାରିଖରେ ନୂଆ ସଂସଦ ଟିଭି ଚ୍ୟାନେଲର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭା ଏବଂ ରାଜ୍ୟସଭା ଟିଭି ମିଶି ଏହି ନୂଆ ସଂସଦ ଟିଭି ଚ୍ୟାନେଲ କରାଯାଇଛି। କଂଗ୍ରେସ ନେତା ଡକ୍ଟର କର୍ଣ୍ଣ ସିଂ, ଅର୍ଥନୀତିଜ୍ଞ ବିବେକ ଦେବରାୟ, ନୀତି ଆୟୋଗ ସିଇଓ ଅମିତାଭ କାନ୍ତ ଏବଂ ବରିଷ୍ଠ ଆଇନଜୀବୀ ହେମନ୍ତ ବତ୍ରା ଏଥିରେ ବିଭିନ୍ନ ଶୋ କରିବେ। ତେବେ ସଂସଦ ଅଧିବେଶନ ସମୟରେ ଦୁଇଟି ଚ୍ୟାନେଲରେ ଉଭୟ ଗୃହର କାର୍ଯ୍ୟକ୍ରମ ପ୍ରସାରଣ କରାଯିବ।